নিশ্চয় পৌঁছে দিবি।
से भवनारे छोट छुआ पिला कांदिबा बंद करि दो ये होउछि मो वंशर संकित परिचय ଏବେ ବି ସେ ଆଇନୀକରଣ ପ୍ରଚଳିତ ଅଛି ଆଜ୍ଞା। ସତ କଥା ଆଜ୍ଞା। ଏବେ ବି ଆପଣ ଯୋଉ ପ୍ରମାଣକୁ ଭ୍ରମଣ କରିବାକୁ ଯାଆନ୍ତି ସେଇ ପ୍ରମାଣର ସୁନ୍ଦରୀ ତରୁଣୀମାନେ ମୁହଁରେ ସ୍ନୋ ପାଉଡର ମାଖିବା ଛାଡ଼ି ହାଣ୍ଡି କୋଳା ବୋଳି ହେଇଯାଆନ୍ତି। ଆଉ ବିବାହିତା ନାରୀମାନେ ଗୋଟା ହାତ ଆଉ ପିଠି ଗୋଟାର ବ୍ଲାଉଜ ଛାଡ଼ି ଫୁଲ ହାତ ଆଉ ଫୁଲ ପିଠିର ବ୍ଲାଉଜ ପିନ୍ଧିଥାନ୍ତି। ଏବେ ଚିନ୍ତା କରନ୍ତୁ ଆଜ୍ଞା ସେମାନେ ଆପଣଙ୍କୁ କୋଉ ଭଳିଆ ସମ୍ମାନ ଦଉଛନ୍ତି। ଜାନେ କିନ୍ତୁ ମୋ ସହିତ ଜଣେ ବେଇମାନ କରିଛି। ମୋ ରାଜ ରକ୍ତ ସହିତ ଖେଳ ଖେଳି ମୋତେ ଚିତ୍କାର କରିଛି। ମୋର ବର୍ଷ ବର୍ଷ ତପସ୍ୟାକୁ ଧୂଳି ଚାଲି ଗଲାଣି। ଇଏ ସେ କାମର ଚାଣ୍ଡ ମୋ ରାଜ ଉଆସର ସାଧାରଣ କର୍ମଚାରୀ ରାଜରଥୀ ମହାପାତ୍ର। ମୁଁ ଯେମିତି ଜାଣିଛି ଦାଶରଥୀ ମହାପାତ୍ର ଆପଣଙ୍କର ଖୁବ୍ ବିଶ୍ୱସ୍ତ। ଆଉ ଆପଣ ତା ଆଗରେ ନିଜର ସବୁ ମନ କଥା ପ୍ରକାଶ କରିଛନ୍ତି। ଭୁଲ ଥିଲା ମୋର, ଭୁଲ ଥିଲା ମୋର। ମୁଁ ଜାଣେ ଆଜ୍ଞା ସିଏ ଆପଣଙ୍କର ନବଜାତ ଶିଶୁ କନ୍ୟାକୁ ହରଣ କରିଛି। କିନ୍ତୁ ଆଜ୍ଞା ଦାଶରଥୀ ମହାପାତ୍ରର ଦିଟା ସନ୍ତାନ, ଗୋଟେ ପୁଅ ଆଉ ଗୋଟେ ଝିଅ। ପୁଅଟା ନା ରାମ ଆଉ ଝିଅଟା ନା ଶାନ୍ତା। କିନ୍ତୁ ତାର ଗୋଟେ ଶିଶୁ କନ୍ୟା ଥିବା ସତ୍ତ୍ୱେ ସିଏ ଆପଣଙ୍କର ଶିଶୁ କନ୍ୟାକୁ କାହିଁକି ହରଣ କଲା ମୁଁ ତାର କାରଣ ବୁଝିପାରିଲିନି ଆଜ୍ଞା। ମଧୁରେ ସେ କଥା ପରେ କହିବି। ତା ସହିତ ମୋ ସ୍ତ୍ରୀ ବି ଅଛି। ସେମାନେ ଦୁହେଁ ମିଶି ଏସବୁ କାମ କରିଛନ୍ତି। ଆଉ ଦାଶରଥୀ ଆଉ ତା ପିଲା ଏ ମନ୍ଦିରରେ ଅଛନ୍ତି। ସବୁଦିନ ରଜନୀତି ମନ୍ଦିରରେ ଘଣ୍ଟି ଧ୍ୱନିରେ ଶୁଣେ, ପୁଲି ତୁରିରେ ଶୁଣେ। ହେଲେ ଆଜି ଏ ମନ୍ଦିର ପବନରେ ଶୁଣିବ ବିକଳ କାନ୍ଦନା, ଆତୁର ଚିତ୍କାର। ଦାଶରଥୀ ମହାପାତ୍ରକୁ ଛେଳିକି ବେଠାଣିବ ସେଇଟା ଗୋଟେ ମଣିଷ। ତାଛଡ଼ା ବର୍ତ୍ତମାନ ମନ୍ଦିରରେ ଶହ ଶହ ଲୋକଙ୍କ ଭିଡ଼ ଲାଗିଛି। ଯାହା କରିବ ଭାବି ଚିନ୍ତି ସ୍ଥାନ କାଳ ପାତ୍ର ଦେଖି କରିବ। ଏବେ ତମେମାନେ ମୁଁ ବୁଝୁଛି ମଣିମା ଆପଣ ଏଇଠି ଅପେକ୍ଷା କରନ୍ତୁ। ମୁଁ ମନ୍ଦିର ଭିତରକୁ ଯାଇ ଦେଖୁଛି ସେ ଦାଶରଥୀ ମହାପାତ୍ର ଭଣ୍ଡା ଛୁଆ। ତାପରେ ମୁଁ ଆପଣଙ୍କୁ କହିବି ଆମେ ତାକୁ କି ଦଣ୍ଡ ଦେବା, ତାର କୋଉ ଅଙ୍ଗ ଛେଦନ କରିବା ଆଉ ତାକୁ କେମିତି ମାରିବା। ମୁଁ ଏଇ ଗଲି ଆଉ ଆସିବି। ଆସବେ
କାନ୍ଦୁଛୁ କାହିଁକି? କିଏ କିଛି କହିଲା? ଯଦି କିଏ କିଛି କହିନାହାନ୍ତି ତାହେଲେ ତୁ କାନ୍ଦୁଛୁ କାହିଁକି? ଅପା, ତୋ କ୍ଲାସ୍ କେମିତି ଥିଲା? ତୋ କ୍ଲାସ୍ କେମିତି ଥିଲା? ହଁ? ତାପରେ तुमମାନଙ୍କୁ ଭୁଲ କରିଲେ ହାତ ନା ଦେବେ। ତୁମମାନେ କଣ ଜାଣିନ? ସବୁ ଭଉଣୀମାନେ ସବୁ ଭାଇମାନଙ୍କର ଛାତିର କଲିଜା। ତୁ ବି ଭୁଲ କରିଛୁ ନା ପଶୁର। ତମ ସାମ୍ନାରେ ସେ ଜିନିଷ ରଙ୍ଗ হবে পরশুরাম। তুমি পরশুরাম। হ্যাঁ পরশুরাম। সে সত্য হোক বিজ্ঞান হোক 24 ইঞ্চি ওজনটা করে হোক